ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘୁଷୁଳି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରାକ୍ ନିର୍ବାଚନ ହିଂସା ଦେଖାଦେଇଛି। ଗାଁ ଗାଁରେ ନିର୍ବାଚନ ହିଂସାରେ କରୁଛନ୍ତି ବିଜେଡ଼ିର ଗୁଣ୍ଡାମାରେ। ଖଲିକୋଟରେ ମଧ୍ୟ ସମାନ ଅବସ୍ଥା। ଖଲିକୋଟରେ ଗତକାଲି ଶ୍ରୀକୃଷ୍ଣ ଶରଣପୁରରେ ବିଜେଡ଼ିର ବିଜେପିର ପୋଷ୍ଟର ମାରାକୁ ନେଇ ବିଜେଡ଼ି ଗୁଣ୍ଡାମାନେ ଆକ୍ରମଣ କଲେ, ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲା। ଘଟଣା ପରେ ପୁରା ଚଳଚଞ୍ଚଳ ହୋଇପଡ଼ିଥିଲା ଥାନା। ଥାନା ପରିସରରେ ଆପଣ ଦେଖୁଛନ୍ତି ଉପରେ ରଣକ୍ଷେତ୍ର ପାଲଟିଛି। ଆମେ ଖଲିକୋଟ ଥାନା ପରିସରରେ ଅଛୁ, ଦେଖୁଛନ୍ତି ଯେଉଁ ଭାବେ ଶହ ଶହ କର୍ମୀମାନେ ଆଜି ଥାନା ଘେରାଉ କରିଛନ୍ତି। ପୋଲିସର ଟିମ୍ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ସକାଳ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଏଠି ଉତ୍ତ୍ୟକ୍ତ ହୋଇଅଛନ୍ତି ଯେ ଯେଉଁ ପୋଲିସ ଅଛି, ପୋଲିସ କାହିଁକି ଏପର୍ଯ୍ୟନ୍ତ ବିଜେଡ଼ିର ଗୁଣ୍ଡାମାନଙ୍କୁ ଗିରଫ କରିନାହାନ୍ତି। କୃଷ୍ଣ ଶରଣପୁରର କଥା କହିବାକୁ ଗଲେ ଯେଉଁ ଦୁଇ ଭାଇଙ୍କୁ ଆକ୍ରମଣ ହେଲା, ଜଣେ ଭାଇ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ରାଜନୈତିକ ହିଂସାରେ ଏଭଳି ବୋଧେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି ଘଟଣା ଘଟିବା ଏ ନୂଆ ନୁହେଁ। ପୁଣି ଥରେ ଆମେ ପ୍ରତିକ୍ରିୟା ନେବା ଲୋକମାନେ ଅଛନ୍ତି। ଭାଇ କ'ଣ କହିବେ ଆପଣମାନେ ଖାନା ଘେରା କରୁଛନ୍ତି ଖଲିକୋଟ ଘଟଣାକୁ ନେଇକି? ଜୟ ଶ୍ରୀରାମ। ଆମର ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁରର ଆମର ଚାରିଜଣ ଭାଇଙ୍କୁ ବିଜେଡ଼ି ଲୋକମାନେ ଆସିକି ସେମାନେ ଆମର ବିଜେପିର ପତାକା ଫତାକା ଚିରାଚିରି କରୁଥିଲେ। ସେମାନେ ଯେତେବେଳେ ପ୍ରତିବାଦ କଲେ, ଏମାନେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିବା ସହିତ ଜଣକୁ ମୃତ୍ୟୁ ଆଣିକି ମାରିଛନ୍ତି, ଆଉ ଜଣେ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ସେ ଭର୍ତ୍ତିଛନ୍ତି, ଆଉ ଜଣେ ବି ମେଡ଼ିକାଲରେ ଅବସ୍ଥାରେ ଅଛନ୍ତି। ଏଇଠି ଏଇଠି ଖାକି ପିନ୍ଧିଥିବା ପୋଲିସମାନେ କ୍ରିମିନାଲକୁ ପ୍ରୋଟେକ୍ସନ କରୁଛନ୍ତି। ଏଇଠି 25 ବର୍ଷର ଶାସନରେ ଦେଖିବେ କୌଣସି ଉନ୍ନତି ନାହିଁ। ଗାଁକୁ ପାଣି ନାହିଁ, ସଡ଼କ ନାହିଁ, ଖାଲି ଜୁହାର ଦେଖିବ, ମଦ ଦୋକାନ, ମଦ ବିକ୍ରି ହେଉଛି। ପୋଲିସମାନଙ୍କୁ ଦେଖିଲେ ଆମେ ଛାତି କୁଣ୍ଡେ ମୁଣ୍ଡ କରିବା କଥା, କିନ୍ତୁ ଆମକୁ ଡର ଲାଗୁଛି। ଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏତେ ବର୍ଷ ଶାସନ ଭିତରେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଣିପାରିଲାନି? ଏବେ ଯଦି ନିର୍ବାଚନ ସମୟ ଆସି, ନିର୍ବାଚନ ସମୟରେ କ'ଣ ହାରିଯିବାର ଭୟ ରହୁଛି କି ବିଜେଡ଼ି ନେତାମାନେ? ନିଶ୍ଚୟ ହାରିଯିବାର ଭୟ ନୁହଁ ତ, ଇଏ କ'ଣ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା ଘରେ ଶୋଇଲେ ତାମିଲ ବାବୁ 5G ଯୋଗ କରୁଛନ୍ତି, ପାଚୁଡ଼ା ତାମିଲ ଚଲାଉଛନ୍ତି, ଆମକୁ ଲାଜ ଲାଗୁଛି ଓଡ଼ିଆ କହିବା ପାଇଁ। ସେଥିପାଇଁ ଏଠି ତାଙ୍କୁ ଡର ଭୟରେ ମରଣାତ୍ମକ ଆତ୍ମା କରୁଛନ୍ତି, ମାରୁଛନ୍ତି, ବହୁ ଝିଅମାନଙ୍କର ବଳାତ୍କାର କରୁଛନ୍ତି, କେବଳ ଏହା ହିଁ ଚାଲିଛି। ଦାବି ଆମର କ୍ରିମିନାଲକୁ ଆରେଷ୍ଟ କରାଯାଉ। ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଆମର ଦୈତାରୀ ବେହେରା, ତାଙ୍କୁ ବି ଆରେଷ୍ଟ କରାଯାଉ। ଯିଏ ଯିଏ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଆମର ଗୋଟେ ପୋଲିସ ପ୍ରଶାସନ ଗୋଟେ କର୍ମଚାରୀ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ କାଲି ରାତି ପୋଲିସ କର୍ମଚାରୀ ରୁଦ୍ର ଯିଏ ଆମର ଖଲିଗଡ଼ ଥାନାର ଯିଏ ପୋଲିସ କନଷ୍ଟେବଲ ଥିଲେ, ତାଙ୍କେ ନିଜେ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ରାତି କୁଆଡ଼େ ପଳେଇ ଯାଇଛନ୍ତି, ତାଙ୍କୁ ଫେରାରେ ନିଜେ ପୋଲିସ ପ୍ରଶାସନ କୁଆଡ଼େ ନେଇଯାଇଛନ୍ତି। ଆମେ ଚାହୁଁଛୁ ଆଜ୍ଞା, ଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି ଇଏ ଖଲିକୋଟର ସ୍ୱାମୀଙ୍କର ମଧ୍ୟ ହାତ ଥାଇପାରେ, ମଧ୍ୟ ଆପଣ କହୁଛନ୍ତି ଦୈତାରୀ ବେହେରାଙ୍କ ନାଁ ମଧ୍ୟ ନେଲେ, ବୋଧେ ସତରେ କ'ଣ କଥା ଘଟଣା? ନିଶ୍ଚୟ କାହିଁକି ନାହିଁ ଆଜ୍ଞା, ସେମାନେ ହିଁ ସିଏ ହେଲେ ବିଧାୟକ ଖଲିକୋଟ ନିର୍ବାଚନ ମଣ୍ଡଳୀର, ତାଙ୍କରି ଅଣ୍ଡରରେ ହିଁ ରାଜନୀତି ଯେତେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି କି କେଉଁଠି ପତାକା ମାରିବା, କେଉଁଠି ପୋଷ୍ଟର ମାରିବା, କେଉଁଠି ନିର୍ବାଚନ ଆମେ ରାଲି କରିବା, କ'ଣ କରିବା, ଯେ ତାଙ୍କରି ହିଁ ଯେତେବେଳେ ଲୋକ ଆକ୍ରମଣ କରୁଛନ୍ତି। ଆଉ କିଏ ଆଜ୍ଞା ମୁଖ୍ୟ ଖଳନାୟକ କିଏ, ଏଠୁ କ୍ଲିଅର୍ ଜଣାପଡ଼ୁଛି ମୁଖ୍ୟ ଖଳନାୟକ କିଏ ଆପଣ ଜାଣିପାରୁଛନ୍ତି? ଆପଣ କ'ଣ ପାଇଁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରୁନାହାନ୍ତି ଲୋକଙ୍କୁ? ନା 8 ଜଣ ତ ଆମେ ଗିରଫ କଲାବେଳେ ଶୁଣିଲୁ, ଆଉ କାହାକୁ ଆପଣ ଚାହୁଁଛନ୍ତି ଗିରଫ କରିବେ? ସାର୍ ଏଇଠି ସବୁ ଯାହା କିଛି ଚାଲିଛି କେବଳ ସୂର୍ଯ୍ୟମଣି ବୈଦ ଆଉ ଦୈତାରୀ ବେହେରାଙ୍କ ବିରୋଧ ମାନେ ଇଏରେ ଚାଲିଛି। ଏ ପୋଲିସ ପ୍ରଶାସନ ବି ସେମାନଙ୍କ ମାନେ ଇଏରେ ବିରୋଧରେ କୌଣସି ଆକ୍ସନ୍ ନେଉନାହାନ୍ତି। ଯଦି ଏଇଠି କୌଣସି ବିଜେପି ପିଲା ଗୋଟେ ସାମାନ୍ୟ କିଛି କରେ କାଣ୍ଡ, ତାହେଲେ ତାକୁ ଆରେଷ୍ଟ କରୁଛନ୍ତି। ଆଉ ଯଦି ଏଇଠି ସୂର୍ଯ୍ୟମଣି ବୈଦର ଲୋକ କିମ୍ବା ଦୈତାରୀ ବେହେରା ଲୋକ କୌଣସି ମାନେ କାଣ୍ଡ କରନ୍ତି, ତାକୁ ପୋଲିସ ପ୍ରଶାସନ ଚାପି ଦେଉଛନ୍ତି। ମୁଖବନ୍ଧରେ ଅହିଂସାର କଥା କହୁଥିବା ବିଜେଡ଼ି ସରକାର, ବିଜେଡ଼ି ନେତାମାନଙ୍କର ପ୍ରକୃତ ଲକ୍ଷ୍ୟ କ'ଣ? ଏ ହିଂସା ବିହାଇବା? ମୁଖ୍ୟମନ୍ତ୍ରୀ ହୁଏତ ଟିକେ ଜାଣନ୍ତୁ ଏ କଥା ଯେ ନିଜ ଜିଲ୍ଲାରେ କ'ଣ ଚାଲିଛି, କାହିଁକି ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରୋକ ଲାଗିଲାଣି। ମୁଣ୍ଡ କଥା ଯଦି କହିବି, ଏ 2023-24 ରେକର୍ଡ଼ ଆପଣ ଦେଖିବେ, ଶହ ଶହ ଲୋକଙ୍କର ମୁଣ୍ଡ ଗଡ଼ିଛି, କାହିଁକି ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରୋକ ଲାଗିଲାଣି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏ ଖଲିକୋଟ ଖାଲି ନୁହେଁ, ଆପଣ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖନ୍ତୁ ପୋଲସରାରେ ମଧ୍ୟ ଗୁଳିମାଡ଼ ହୋଇଛି। ଏ ରାଜନୈତିକ ହିଂସା ଦେଖାଦେଉଛି। ନିର୍ବାଚନ କମିଶନ ଶୋକ ପ୍ରକାଶ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗଞ୍ଜାମରେ କେବେ ଆସିବ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରୋକ? କାହିଁକି ଏତେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରୋକ ଲାଗିନି? ଇଏ ହେଉଛି ଆମର ପ୍ରଶ୍ନ ନୁହେଁ, ଏ ଜନତାଙ୍କ ପ୍ରଶ୍ନ। ଏହାର ପ୍ରଶ୍ନ ସତ୍ୟଙ୍କ ସହିତ ବିଶ୍ୱପ୍ରାନ୍ତ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।